ସୀତ ପ୍ରିୟ ଦର୍ଶନ ପଟ୍ଟନାୟକ ଅଛନ୍ତି। ଆଜ୍ଞା କାମିଆ ଜାନିଙ୍କୁ ତ ପୁରେଇଲେ, କିନ୍ତୁ ଆମ ଭକ୍ତ ଆମ ଓଡ଼ିଆ ଆମେ ଜଗନ୍ନାଥ ପ୍ରେମୀ ଠେଲା ପେଲା ହେଇକି ଏଠି ଯାଉଛନ୍ତି। ବଡ଼ ବିନମ୍ରତାର ସହିତ ଆପଣ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ମାନେ ମୁଣ୍ଡ ନୁଆଁକିରି କହୁଛୁ, ଗୋଟେ ଧର୍ମ ଅନୁଷ୍ଠାନ ଭିତରେ ସରକାର ଆଦୌ ହସ୍ତକ୍ଷେପ କରିପାରିବେ ନାହିଁ, ନା ହିନ୍ଦୁ ଧର୍ମ, ନା ମସଜିଦ, ନା ଚର୍ଚ୍ଚ, ନା ଗୁରୁଦ୍ୱାରା। ଏଟା ହେଲା ସମ୍ବିଧାନ। ସରକାର କହିପାରିବେନି ତମେ ଏୟା କରିବ, ତମେ ଏମିତି ପୂଜା କରିବ, ତମେ ସେମିତି ପୂଜା କରିବ। ସୁପ୍ରିମକୋର୍ଟ ମନା କରିବା ସତ୍ତ୍ୱେ ସୁପ୍ରିମକୋର୍ଟଙ୍କର ଅଧିକାର ନାହିଁ ଯେ ଗୋଟେ ଭାରତରେ ଧର୍ମ ଉପରେ ହସ୍ତକ୍ଷେପ କରିକି କହିବେ ତୁମେ ମୂର୍ତ୍ତିର ଚାରି ଫୁଟ କରିବ, ତମେ ଏମିତି ପୂଜା କରିବ। ତ ଏସବୁ ଜିନିଷ ଯେଉଁ କୁଚକ୍ର, ଏଟା ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା କିଏ ଆକୁ କରଉଛି, ଆକୁ କରେଇବା ଲୋକ କାମିଆ ଜାନି କ'ଣ ତାର ଦୋଷ କ'ଣ, ଆମ ଦ୍ୱାର ମୋର ଗଣିକା ବସିଥିଲେ ତାର ଦୋଷ କ'ଣ, ତାଙ୍କୁ କିଏ ଆଣିଥିଲା, ତାଙ୍କୁ କିଏ ପଇସା ଦେଇଥିଲା, ତାଙ୍କୁ କିଏ ଭଡ଼ାରେ ଆଣିକି ପୁରେଇଥିଲା, ରାତି ଦୁଇଟାରେ ସିଂହଦ୍ୱାର ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର କିଏ ଖୋଲିକିରି କାମିଆ ନାନୀକୁ ଭିତରେ ପୁରେଇଥିଲେ, କାମିଆ ଜାନିକୁ ସେ ତାମିଲ ନାନି କିଏ, ସେ କେଉଁଠି ବସନ୍ତି। ସମସ୍ତେ କହୁଛନ୍ତି ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପ୍ରଶାସନ ଓଡ଼ିଶା ବନ୍ଦ କରନି, ପ୍ରକଳ୍ପ ପରେ ଆମେ ଖୋଲିବୁ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥ ସେନା ସମେତ ସଚେତନ ନାଗରିକ ମଞ୍ଚ ଅନ୍ୟାନ୍ୟ ସଂଗଠନ ସମସ୍ତେ ଲଢ଼େଇରେ ସାମିଲ ଅଛନ୍ତି, କିନ୍ତୁ ଲିଖିତ ପ୍ରତିଶ୍ରୁତି ଦେଇକି ଯିଏ ଫେରିଗଲା, ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ଆପଣଙ୍କର କଥା ଗୋଟେ ତ, ବାପା ଗୋଟେ ତ, ଆପଣ ଲେଖିକି ଦେଇକିରି ପୁଣି କ'ଣ ଏବେ କହୁଛନ୍ତି ଯେ ଥାର୍ଡ ଜିଲ୍ଲାପାଳ ଲେଖିକି ଦେଇଥିଲେ ଯେ ଆମର କଣ୍ଟ୍ରୋଲ କିଏ କରୁଛନ୍ତି, କଳାପାହାଡ଼ କିଏ, କଳାପାହାଡ଼ ପରେ ଥାର୍ଡ ଫ୍ଲୋର କିଏ, ନା ଗୋଟେ ଆଲିବାବା ସାଙ୍ଗରେ 40 କଣ୍ଟ୍ରାକ୍ଟର 40 ଚୋର, ଏ ଆଲିବାବା କିଏ, ନା ତାମିଲନାଡୁରୁ ବର୍ତ୍ତମାନ ବିଜେଡ଼ିରେ ମିଶିଥିବା ତାମିଲନାଡୁର ତୃତୀୟ ଧନୀ, ଯିଏକି ତାମିଲ ନାନି ବୋଲି ଆମେ ତାଙ୍କୁ କହୁ, ଯିଏ ଆଣନ୍ତି କାମିଆ ଜାନି, ସିଏ ହେଲେ ବର୍ତ୍ତମାନ ଏହାର ସେ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭକ୍ତ ବୋଲି କହୁଛନ୍ତି ନବୀନ ବାବୁ ବି। ଆମେ ପ୍ରମାଣ କରିଦେବା କେମିତି ବଡ଼ କହୁଛନ୍ତି। ଏବେ ଏଇଟା ଏଇ ପ୍ରକଳ୍ପ ଆପଣ ଦେଖେଇବେ କ୍ୟାମେରାରେ, ଏଇଟା ଏବେ ଉଦ୍ଘାଟନ ହେଲା, ଯେମିତି ମୋଦି ସେଠି ଉଦ୍ଘାଟନ କଲେ ଅଯୋଧ୍ୟା। ଆପଣ ଦେଖନ୍ତୁ ମୋଦିଙ୍କର ଅଯୋଧ୍ୟା ଉଦ୍ଘାଟନ ବେଳେ ସେ ଗଲେ ରାମଙ୍କର ମନ୍ଦିରରେ ତାଙ୍କ ଷଷ୍ଠାଙ୍କ ପ୍ରଣିପାତ କଲେ, ତାଙ୍କଠୁ ଆଶୀର୍ବାଦ ନେଲେ। ଏଠି ପ୍ରକଳ୍ପ ହେଲା ନା ଜଗନ୍ନାଥଙ୍କୁ ଦର୍ଶନ କଲେ, ମାନେ ପାଣ୍ଡିଆ ତାମିଲ ନାନୀ ହଉ କି ନବୀନ ବାବୁ ହୁଅନ୍ତୁ, ନା ଦର୍ଶନ କଲେ, ନା ତାଙ୍କୁ ଆଶୀର୍ବାଦ ନେଲେ, ନିଜେ ଜଗନ୍ନାଥ ବଳଭଦ୍ର ହେଇକି ବସି ପଡ଼ିଲେ ଏବଂ ସେ ପ୍ରକଳ୍ପ ଉଦ୍ଘାଟନ ହେଇଗଲା। ଦେଖନ୍ତୁ ତାଙ୍କ ମାନସିକତା, କିନ୍ତୁ 22,000 କିଲୋମିଟର ଯାଇକି ପୋପକୁ ଚୁମା ଦେଉଛନ୍ତି, କେଉଁ ଧର୍ମ ବିରୁଦ୍ଧରେ ଆମେ କହୁନୁ, କିନ୍ତୁ ଦିନେ ଶଙ୍କରାଚାର୍ଯ୍ୟଙ୍କୁ ମୁଣ୍ଡିଆ ମାରିନାହାନ୍ତି, ଦିନେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାକୁ ଆସିନାହାନ୍ତି। ତ ସିଏ ପ୍ରକଳ୍ପ ବେଳେ ଯିଏ ଜଗନ୍ନାଥଙ୍କୁ ମନେ ପକେଇନି, ଆପଣ ଚିନ୍ତା କରନ୍ତୁ ଜଗନ୍ନାଥ ମହାପ୍ରଭୁ ପ୍ରତି ତାଙ୍କର ଆନ୍ତରିକତାଟା କ'ଣ। ଏବଂ  4,500 କୋଟି ଓଡ଼ିଆଙ୍କର ମନ୍ଦିର ଇଏ, କାଲି ସମୟ ନ ଆସୁ ସବୁ ଓଡ଼ିଆ ଏକାଠି ହେଇକିରି ଜବରଦସ୍ତି ଚାରିଦ୍ୱାର ଆମେ ପ୍ରବେଶ କରିବୁ ନିଶ୍ଚିତ, ଏଥିପାଇଁ ସରକାର ଦାୟୀ ରହିବେ। କେତେ ଗୁଳି ରଖିଛନ୍ତି ଦେଖିବା, ସେଟା ଆପଣ ଗୋଟେ ଆନ୍ଦୋଳନ କଲେ କଲେକ୍ଟର ଘେରକୁ କଲେ ଆପଣ ଗୁଳି ମାରିବେ, ଆମେ ମନ୍ଦିରରେ ପ୍ରବେଶ କରିବା ଭିତରେ ଯଦି ଆପଣ ଗୁଳି ଚାଳନା କରିବେ ଆନ୍ଦୋଳନ ହବ, ନିଶ୍ଚିତ ହବ, ଲୋକ ନିଜ ଆଡୁ କରିବେ, ବାଡ଼ ଭାଙ୍ଗିବ, ନିଶ୍ଚିତ ବାଡ଼ ଭାଙ୍ଗିବ, ଏଇ ଦଳ ଦରକାର ନାହିଁ, ସଂଗଠନ ଦରକାର ନାହିଁ, ସେ ସମୟଟା ଆସୁଛି ଆଜ୍ଞା। ଆପଣ ଦେଖିବେ ସମସ୍ତେ ଏକାଠି ହେଇକିରି ଜୋର ଜବରଦସ୍ତି ପଶିବେ ଏବଂ ତାର ଅୟମ ଆରମ୍ଭ ହେଇଗଲାଣି, ଏବଂ ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହବ ସେତେବେଳେ ସରକାର ଦାୟୀ ରହିବେ। କର୍ମୀ ପଇସା ନେଇକିରି ଛାଡୁଥିବାର ଦୃଶ୍ୟ ଆପଣମାନେ ଦେଖିଛନ୍ତି ଟିଭିରେ, ଆପଣ ବି ନ୍ୟୁଜରେ ପଚାରିଲେ, ସେଇଠି ପୋଲିସ ଭାଇ ଜଣେ କହିଲେ ଯେ ଏଇଟା ସାହେବଙ୍କ ଅର୍ଡର ଅଛି, ଯେଉଁଠି ଆପଣ ଏସପି ସାହେବଙ୍କର ଆମର ଅର୍ଡର ଅଛି, ଆମେ ଚାରିଦ୍ୱାର ଖୋଲିବା ଦରକାର, ଚାରିଦ୍ୱାର ତୁ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।